ବେଗୁନିଆପଡ଼ା ବ୍ଲକ ବେଲପଡ଼ା ଗ୍ରାମର ଭାସ୍କର ମହାରଣା। ଗାଁରେ ତାକୁ ସମସ୍ତେ ଇଞ୍ଜିନିୟର ବା ମେସିନ୍ ମଣିଷ ବୋଲି କହୁଥିଲେ। ତାଲା ଓ ଚାବି ସମେତ ଅନେକ ଯନ୍ତ୍ର ମରାମତିରେ ସେ ବେଶ ଓସ୍ତାଦ। ଖାଲି ଏତିକି ନୁହେଁ, ଅତୀତରେ ବିଭିନ୍ନ ସ୍ଥାନରୁ ଲୋକେ ତାଙ୍କ ପାଖକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ମରାମତି କରିବା ପାଇଁ ଆଣୁଥିଲେ। ପରିବାରର 5 ଭାଇଙ୍କ ମଧ୍ୟରୁ ସେ ଥିଲେ ଚତୁର୍ଥ ଭାଇ। ହେଲେ ଅନିଚ୍ଛା ସତ୍ତ୍ୱେ ତାଙ୍କ ପରିବାର ବର୍ଗ ବିବାହ କରାଇଥିଲେ। କିଛି ବର୍ଷ ପରେ ସେ ପତ୍ନୀଙ୍କୁ ବାପଘରକୁ ପଠାଇ ଏକା ରହିଥିଲେ। କାଳକ୍ରମେ ଗତ 5 ମାସ ତଳେ ହଠାତ୍ ତାଙ୍କ ଜ୍ୱରରେ ଆକ୍ରାନ୍ତ ହେବା ପରେ ତାଙ୍କୁ ସ୍ୱାବ ନମୁନା ପରୀକ୍ଷା ହୋଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କୋଭିଡ୍ ହସ୍ପିଟାଲକୁ ନିଆଗଲା। 75 ବର୍ଷ ବୟସରେ ବି ସେ କୋଭିଡ୍କୁ ପରାସ୍ତ କରି ଘରକୁ ସୁସ୍ଥ ହୋଇ ଫେରିଥିଲେ, କିନ୍ତୁ ଜୀବନରେ ସେ ବଞ୍ଚିବା ଆଶା ତାଙ୍କର କ୍ଷୀଣ ହୋଇଯାଇଥିଲା। ଆସ୍ତେ ଆସ୍ତେ ସେ ଦୁର୍ବଳ ହୋଇ ଶେଷରେ ତାଙ୍କ ନିଜ ବନ୍ଦ କୋଠରୀ ଭିତରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସମାନକ୍ରମେ କୌଣସି ଭାଇ ତାଙ୍କୁ ସ୍ପର୍ଶ କରିବା ପାଇଁ ଆସିନଥିଲେ। ଗ୍ରାମବାସୀଙ୍କ ସହଯୋଗରେ ତାଙ୍କୁ ନେଇ ଶେଷରେ ହିନ୍ଦୁ ଧର୍ମର ନୀତି ଅନୁସାରେ ସଂସ୍କାର କରିବା ପରିବର୍ତ୍ତେ ତାଙ୍କୁ କବର ଦିଆଗଲା। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।